ଆଜି ଅଯୋଧ୍ୟାରେ 17 ଲକ୍ଷ ଦୀପ ଜଳାଇକି ସୃଷ୍ଟି ହେବ ନୂଆ ରେକର୍ଡ। ଷଷ୍ଠତମ ଦୀପୋତ୍ସବ ପାଇଁ ମୁଖ୍ୟ ଅତିଥି ଭାବେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁ ବିଶିଷ୍ଟଙ୍କ ଭୂମିକାରେ ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ। ରବିବାର ଅପରାହ୍ନ ପ୍ରାୟ 5:30ରେ ପ୍ରଧାନମନ୍ତ୍ରୀ ପ୍ରଭୁ ଶ୍ରୀ ରାମଲାଲା ବିରାଜମାନଙ୍କ ଦର୍ଶନ ସହ ପୂଜା କରିବେ। ଏହାପରେ ଶ୍ରୀ ରାମଙ୍କ ଜନ୍ମଭୂମି ତୀର୍ଥସ୍ଥାନ ଯାଞ୍ଚ କରିବେ। ଡକ୍ଟର ରାମ ମନୋହର ଲୋହିଆ ଅବଧ ବିଶ୍ୱବିଦ୍ୟାଳୟର 22,000 ସ୍ୱେଚ୍ଛାସେବୀ ରାମ କି ପେଡ଼ି ଏବଂ ଅନ୍ୟାନ୍ୟ ଘାଟ ଉପରେ 17 ଲକ୍ଷ ଦୀପ ଲଗାଇବାର ଲକ୍ଷ୍ୟ ପୂରଣ କରିଛନ୍ତି। ଅଯୋଧ୍ୟାରେ ପିଏମ୍ ମୋଦିଙ୍କ ଆଗମନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ମା ସରୟୁଙ୍କ ପୂଜାର୍ଚ୍ଚନା କରି 8 ବେଦୀରୁ ବୈଦିକ ବ୍ରାହ୍ମଣ ସରୟୁର ପୂଜା କରିବେ। ଏଥିରେ ରାଜ୍ୟପାଳ ଆନନ୍ଦିବେନ୍ ପଟେଲ ଏବଂ ସିଏମ୍ ଯୋଗୀ ଏକାଠି ରହିବେ। ଆଜି ଅଯୋଧ୍ୟାରେ 17 ଲକ୍ଷ ଦୀପ ଜଳାଇକି ସୃଷ୍ଟି ହେବ ନୂଆ ରେକର୍ଡ। ଷଷ୍ଠତମ ଦୀପୋତ୍ସବ ପାଇଁ ମୁଖ୍ୟ ଅତିଥି ଭାବେ ଆସୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁ ବିଶିଷ୍ଟଙ୍କ ଭୂମିକାରେ ଭଗବାନ ଶ୍ରୀରାମଙ୍କ ପ୍ରତୀକାତ୍ମକ ରାଜ୍ୟାଭିଷେକ କରିବେ। ରବିବାର ଅପରାହ୍ନ ପ୍ରାୟ 5:30ରେ ପ୍ରଧାନମନ୍ତ୍ରୀ ପ୍ରଭୁ ଶ୍ରୀ ରାମଲାଲା ବିରାଜମାନଙ୍କ ଦର୍ଶନ ସହ ପୂଜା କରିବେ। ଏହାପରେ ଶ୍ରୀ ରାମଙ୍କ ଜନ୍ମଭୂମି ତୀର୍ଥସ୍ଥାନ ଯାଞ୍ଚ କରିବେ। ଡକ୍ଟର ରାମ ମନୋହର ଲୋହିଆ ଅବଧ ବିଶ୍ୱବିଦ୍ୟାଳୟର 22,000 ସ୍ୱେଚ୍ଛାସେବୀ ରାମ କି ପେଡ଼ି ଏବଂ ଅନ୍ୟାନ୍ୟ ଘାଟ ଉପରେ 17 ଲକ୍ଷ ଦୀପ ଲଗାଇବାର ଲକ୍ଷ୍ୟ ପୂରଣ କରିଛନ୍ତି। ଅଯୋଧ୍ୟାରେ ପିଏମ୍ ମୋଦିଙ୍କ ଆଗମନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ମା ସରୟୁଙ୍କ ପୂଜାର୍ଚ୍ଚନା କରି 8 ବେଦୀରୁ ବୈଦିକ ବ୍ରାହ୍ମଣ ସରୟୁର ପୂଜା କରିବେ। ଏଥିରେ ରାଜ୍ୟପାଳ ଆନନ୍ଦିବେନ୍ ପଟେଲ ଏବଂ ସିଏମ୍ ଯୋଗୀ ଏକାଠି ରହିବେ। कुछ नहीं, अच्छा लग रहा है हमको तो। सौभाग्य अपना समझते हैं कि आज इस गेटअप में अपने ही नगरी में हम अयोध्या को रिप्रेजेंट कर रहे हैं। और चलिए आगे चलते हैं और जल्दी जल्दी इस रथ यात्रा को सफल बनाते हैं। पीएम सर के आने की बहुत ही खुशी है और हमारे यशस्वी मुख्यमंत्री जो आदित्यनाथ जी हैं उनके ही इतने प्रयासों से आज ये भव्य दीपोत्सव संभव हो पाया है, तो उनको भी बहुत बहुत धन्यवाद हमारा। हम लोगों की बृहद तैयारियाँ हैं इसलिए कि आज योगी और मोदी जी इसके प्रत्यक्ष गवाह बनेंगे कि ये 20 रेकॉर्ड बना है। देखिए इन बच्चों में कितना उत्साह है, टीचर्स में, वॉलंटियर्स में, सब लोग हमारे विश्वविद्यालय में ये जो है इतना उत्साह है कि शाम को सारा रिकॉर्ड हम लोग तोड़ेंगे। हम लोग तो अयोध्यावासी, हम लोग की ये आस्था यहाँ से जुड़ी हुई है। ऐसा नहीं है कि हम लोग मुस्लिम है तो यहाँ से की नहीं जुड़ी है। हम लोग परम यहाँ पे भी रिकॉर्ड करते हैं और साथ में जो है राम विवाह का महोत्सव भी होता है हमारे यहाँ जो आने वाला है 28 तारीख को, उसमें भी हम लोग पूरा कार्य करते हैं। वो जो वर्षों से चला आ रहा है हमारे यहाँ, अब बग्गी हमारी जो है यहाँ पे एक मान लीजिए कई बार से लग रही है बराबर, और यहाँ दीपोत्सव में भी लग रहा है, हर बार राम विवाह में भी लगता है।